ସାଲୁଟ ତମକୁ ଭଉଣୀ, ସାଲୁଟ। ଯୋଉ ଝିଅ ମାନେ ଟୋକା ପରେ ଟୋକା ଚେଞ୍ଜ କରୁଛ, ଏ ଭିଡିଓଟା ଟିକେ ଧ୍ୟାନ ଦେଇକି ଦେଖ। ଏ ଭଉଣୀଙ୍କଠୁ ଶିଖ କିଛି। ଆଜ୍ଞା, ଏଇ ଯୋଉ ଭଉଣୀଙ୍କର ତାଙ୍କ ବୟଫ୍ରେଣ୍ଡକୁ ଡାଇବେଟିସ୍ ଥିଲା, ତ ଏଟା ସିଭିୟର ହେଇଥିଲା, କ୍ରିଟିକାଲ ଷ୍ଟେଜକୁ ପଳେଇଥିଲା। ଡକ୍ଟର କହିଲେ ବଞ୍ଚିବେ କି ନାହିଁ ଠିକ ନାହିଁ। ସେ ଆଇସିୟୁରେ ଆଡମିଟ୍ ହେଇଥିଲେ। ଆଉ ସେ ପିଲାଟି ଏଠୁ ମାନେ ଏ ଭଉଣୀକୁ କହିଲା, ମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ କହିଲା, କହିଲା, ଦେଖ, ମତେ ଏମିତି ରୋଗ ହେଇଛି, ମୁଁ ଆଉ ବଞ୍ଚିବି କି ନାହିଁ ଠିକ ନାହିଁ, କାହିଁକିନା ମତେ ସିଭିୟର ମାନେ ଗୋଟେ କ୍ରିଟିକାଲ ଷ୍ଟେଜକୁ ପଳେଇ ଆସିଛି। ତ ମତେ ତମେ ମ୍ୟାରେଜ କରନି, ତମେ ଗୋଟେ ଅଲଗା ପିଲା ଦେଖିକି ମ୍ୟାରେଜ କର। ସେ କହିଲେ, ନା, ମୁଁ ତମକୁ ଦେଇଥିବା କଥା କେବେ ବି ଭାଙ୍ଗିବିନି। ମୁଁ କହିଥିଲି ତମକୁ, ତମକୁ ହିଁ ମ୍ୟାରେଜ କରିବି ଆଉ ସାରା ଜୀବନ ତମ ସହିତ ହିଁ ରହିବି। କିନ୍ତୁ ତାଙ୍କ ଦେଇଥିବା କଥାଟାକୁ ସେ ରଖିଲେ। ଆଉ ଆଜିକାଲି ଝିଅ ଶଳା ଯୋଉଠି ଟିକେ ଅଧିକ ପଇସା ମିଳୁଛି, ବଡ ଗାଡି ଟିକେ ଦେଖି ଦଉଛନ୍ତି କି ବଡ କୋଠା ଦେଖି ଦଉଛନ୍ତି, ଶଳା ଡେଇକି ପଡୁଛନ୍ତି ସେ ଟୋକା କତିକି। ମୁଁ ଗୋଟେ କଥା କହିବି, ସେଟା ତମର ଭୁଲ ନୁହେଁ। ଯୋଉ ଝିଅ ଏମିତି କରୁଛନ୍ତି ନା, ସେଟା ତମର ଭୁଲ ନୁହେଁ, ତମ ବଂଶର ଭୁଲ। ଆଉ ମୁଁ ଗୋଟେ କଥା କହିବି, ଭଲ ପାଇବାଟା ଆଜ୍ଞା ଖେଳନା ନୁହେଁ। ଗୋଟେ ବିଶ୍ୱାସ, ବିଶ୍ୱାସରେ ଗୋଟେ ଭଲ ପାଇବା ହେଇଯାଏ, ହେଲା କି? ଆଉ ଛାଡ, ତମେ ତ ଝାବେଡି ଗୁରା ଜାଣିବନି। ଯୋଉମାନେ ଯେମିତି କରୁଛନ୍ତି, ସେମାନେ କହୁଛି, ଏ ଭଉଣୀଙ୍କଠୁ କି ଶିଖ। ମାନେ ଯେତେ ବିପଦ ଆସୁ, ଆପଦ ଆସୁ, ମାନେ ସେ ବଞ୍ଚିବେ କି ନାହିଁ ଠିକ ନାହିଁ, ତଥାପି ସେ ଭଉଣୀ କହିଲେ, ମୁଁ ତାକୁ ମ୍ୟାରେଜ କରିବି। ମାନେ ଚିନ୍ତା କରନ୍ତୁ, ମାନେ ସେ କେତେ ଭଲ ପାଉଛନ୍ତି ସେ ଭାଇଙ୍କୁ। ସେ ଭାଇ ବି ଭଲ ପାଉଛନ୍ତି, କିନ୍ତୁ ସେ ଚାହୁଁଥିଲେ, ମୁଁ ତ ଚାଲିଯିବି, ମତେ ମାନେ ବାହା ହେଇକି ତମ ଲାଇଫଟା ସ୍ପଏଲ ହେଇଯିବ, ମାନେ ତମ ଜୀବନଟା ବର୍ବାଦ ହେଇଯିବ, ତ ମତେ ତମେ କାହିଁ ମ୍ୟାରେଜ କରିବ? ତମେ ଗୋଟେ ଅଲଗା ପିଲା ଦେଖି ମ୍ୟାରେଜ କର। କିନ୍ତୁ ସେ କହିଲେ, ନା, ଯାହା ହଉ ପଛେ, କିନ୍ତୁ ତମକୁ ହିଁ ମ୍ୟାରେଜ କରିବି। ତମକୁ ମୁଁ କଥା ଦେଇଛି ମାନେ ମ୍ୟାରେଜ କରିବି। ତ ମୁଁ ସବୁ ଝିଅଙ୍କୁ ଏତିକି କହିବି, ଯାହାକୁ ଭଲ ପାଉଛ ନା, ତା ହାତ କେବେ ବି ଆଜ୍ଞା ଛାଡିବନି। ବହୁତ ଝିଅ ଅଛନ୍ତି, ବହୁତ ମାନେ ପିଲାଙ୍କୁ କହି ଦଉଛନ୍ତି, ତମ ହାତ ଆମେ କେବେ ଛାଡିବୁନୁ। ଆଉ ବହୁତ ଆଶା ଦେଇ ଦଉଛନ୍ତି, ମୁଁ ତମ ସହିତ ଏମିତି ରହିବି, ତମ ହାତ କେବେ ଛାଡିବିନି, ତମ ଘର ଲୋକଙ୍କୁ ମୁଁ ଖୁସିରେ ରଖିବି। ତ ସେ ପିଲାଟା ଅବଭିୟସଲି ଭାବିବ, ହଁ, ଭଲ ଝିଅଟେ। ତାପରେ ଅଧା ବାଟରେ ଛାଡି ଦଉଛନ୍ତି ହାତ। ତ ପ୍ଲିଜ, ଏମିତି କରିବନି। ତମକୁ ସିନା ସେଇଟା ଥଟ୍ଟା ଲାଗୁଛି, କହିଦଉଛ, କିନ୍ତୁ ସାମ୍ନା ବାଲା ସେତିକି ସିରିୟସ ଭାବୁଛି। ତମେ ଯୋଉ ଅଧା ବାଟ ଛାଡି ଦଉଛ, ସେ ଲାଷ୍ଟ ତା ଜୀବନଟାକୁ ହାରି ଦଉଛି। ଆଉ ଗୋଟେ କଥା କହିବି, ଯୋଉ ଝିଅ ମାନେ ଏମିତି 10ଟା ଟୋକା ଚେଞ୍ଜ କରୁଛ ନା ଗୋଟେ ପରେ ଗୋଟେ, ସେ ଜୀବନରେ କେବେ ଶାନ୍ତି ରହିପାରିବନି। ଯଦି ଭଲ ପାଉଛ, ସାରା ଜୀବନ ଭଲ ପାଅ। ତମର ଅଧିକାର ହେଇନି କୋଉ ବାପା ମାଠୁ ତା ପୁଅକୁ ଅଲଗା କରିବା ପାଇଁ କି ତା ପୁଅକୁ ଛଡେଇ ନେବା ପାଇଁ, ମାରିଦେବା ପାଇଁ ତମର ଅଧିକାର ହେଇନି। ତମେ ଏତିକି କହିବି ସବୁ ଝିଅଙ୍କୁ, ଯାହାକୁ ଭଲ ପାଉଛ, ଜୀବନଠୁ ଅଧିକ ଭଲ ପାଅ, ସାରା ଜୀବନ ରୁହ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ। ତାକୁ ହିଁ କୁହାଯାଏ ଟ୍ରୁ ଲଭ୍।